ଆଜ୍ଞା ମୋର ଗୋଟେ ଫୋନ୍ଟେ କେଉଁଠି ହଜିଯାଇଛି, ମୁଁ ଜାଣିପାରୁନି, ମୁଁ ଯାଉଛି ଟିକେ ଥାନାକୁ, ମୋ ସାଙ୍ଗେ ଟିକେ ଆଇଲେ। ରୁହନ୍ତୁ ବା, ମୁଁ ମାଡ଼ି ଯାଉଛି, ଆପଣ ବି ଧଉଳି ଏକ୍ସପ୍ରେସ୍ ଭଳିଆ ମାଡ଼ି ଯାଉଛନ୍ତି। ହେଇ ଗୋଟେ ଭାଇ କ'ଣ ବୋଧେ ହଜିଯାଇଛି, ଭାଇ ବି ଆଇଛନ୍ତି। ଭାଇ କ'ଣ କହୁଛନ୍ତି ପୋଲିସ ଆଜ୍ଞା, ସମସ୍ତେ ପୋଲିସ ଆଜ୍ଞା ବାହାର ଛିଡ଼ାଇଛନ୍ତି, ଇଏ ବୋଧେ ବହୁତ ବଡ଼ ନୋକ ବୋଧେ। ଭାଇ କ'ଣ ତଳେ ପିନ୍ଧିଛନ୍ତି, ଉପରେ ପିନ୍ଧିବା ଭୁଲି ଯାଇଛନ୍ତି, ପାଶ୍ୱରେ ଯାଇଛନ୍ତି ବୋଧେ, କିନ୍ତୁ ହଲୁଛନ୍ତି କ'ଣ, ପୁଣି ପୋଲିସ ଆଜ୍ଞାଙ୍କୁ ଏମିତି ହାତ ଫାତ ଦେଖେଇ କହିଲେଣି, ଏଠି ପୋଲିସ ଆଜ୍ଞା ବି ଧୀରେ ପଡ଼ିକି ତାଙ୍କ କଥା ଶୁଣୁଛନ୍ତି। ଇଏ କିଏ ଆଜ୍ଞା ଜାଣିପାରୁନାହାନ୍ତି, ଇଏ ପରା ମାଲ ପିଇକି ବୋଲୁଛୁ କାଇଁ, ଭଲ ମଣିଷ ସନିଆ ଭାଇ, ସନିଆ ଭାଇ କି ଧନିଆ ଭାଇ ମୁଁ ଜାଣିନି, କିନ୍ତୁ ଭାଇ ଓଷୋ ଚଢ଼େଇ ଦେଉଛନ୍ତି ସେଇଟା ପୁରା ପରଫେକ୍ଟଲି ଜାଣିଛି। ଭାଇ ଗପି ଗପି ତାଙ୍କେ ଗୋଡ଼ ହାତ କ'ଣ ହେଇଗଲା, ସିଏ କହୁଛନ୍ତି ଭାଇ ମୁଁ ଜାଣିନି, ଟୋଟାଲ ଉପରେ ମୁଁ ଆଇଆସି ଦେଖା କରେ, ତାପରେ ମୁଁ ଯିବି, ତାଙ୍କ କଥା ଶୁଣୁନାହାନ୍ତି, ସେ କିଏ ମୋର ଭୁଲ କାମ କରୁଛନ୍ତି। ଦେଖ ସରକାର କହିଛନ୍ତି ମଦ ପିଇଲେ ଆୱାର୍ଡ ମିଳିବ, ନାଇଁ ସରି ମଦ ବିକିଲେ ମିଳିବ, ମଦ କାହାକୁ ବିକେ, କୁକୁର ବିଲେଇ ଛେଳି ମେଣ୍ଢା ମାନଙ୍କୁ ବିକିବେ କି, ମଣିଷ ମାନଙ୍କୁ ବିକିବେ, ସେ ସରକାରଙ୍କ କଥା ପାଳନ କରୁଛନ୍ତି, କେଉଁ ପ୍ରୋବ୍ଲେମ ହେଇଥିବ, ସରକାରୀ ଜାଗାକୁ ହିଁ ଆସିବେ ନା। ଆଜ୍ଞା ରାସ୍ତାରେ ସିନା ମାଡ଼ଗୋଳ କଲେ ଆପଣ ଝିକିକି ଆଣିକି ସେଲ୍ ଭିତରେ ପୁରେଇ ଦେବେ, ସେ ବା ଡାଇରେକ୍ଟ ଆଇଛନ୍ତି, ଫେସ୍ ଟୁ ଫେସ୍ କଥା ହେବେ, ଟୋଟାଲ ଆଇଏସିଙ୍କ ସାର୍ଙ୍କ ସହିତ କଥା ହେବେ, ତାଙ୍କେ ଆଗ ଯିବେ, ମୁଁ କହୁଛି ନା କ'ଣ। ଭାଇ ଚେକା ବୁଲି ପକେଇ କହିଲେଣି ବସିକି କାଢୁଆ ପଣରେ ସେ ପୋଲିସ ଷ୍ଟେସନ ସାମ୍ନାରେ କହୁଛୁ ତୋ ବୋପାର ଥାନା ନା କ'ଣ, ଭାଇ ଆହୁରି କହିବେ ଭାଇନା କହିଲେଣି ଥାନା ମୋର, ଆହୁରି କ'ଣ କହୁଛନ୍ତି, ନା ଏଇଟା ଶୁଣି ହବନି, ଛାଡ଼ିଦିଅ, ତାପରେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଆପଣ କହିବେ ଆପଣ ରକ୍ଷକ ମିଛ, ଆପଣ କହିବେ ମିଛ, ଆପଣ ମିଛ କହିବେ, ତୁ ଦ୍ୱିତୀୟ କ'ଣ ମୁଁ ତାଙ୍କୁ ଡାକିବି, ଆପଣ କହିବେ ଆପଣ ଆଇନର ରକ୍ଷକ, ଆପଣ କହିବେ ଦୁଇ ଟଙ୍କାର ମୁଣ୍ଡ, ମାଛ ମୁଣ୍ଡ ବି 100 ଟଙ୍କା ହେଇଗଲାଣି, ହଁ ଗୋଟାଏ ମୁଣ୍ଡ କିଣିଲେ 100 ଟଙ୍କା ନଉଛି, ଇଏ ପୋଲିସ ଆଜ୍ଞା ମୋ ମୁଣ୍ଡକୁ କହୁଛି 2 ଟଙ୍କାର ମୁଣ୍ଡ, ଆପଣ କହିବେ ଆପଣ ଆଇନ ରକ୍ଷକ ମିଛ କଥା, ଆପଣ କହିବେ ମିଛ, ଆପଣ ମିଛ କହିବେ, ତୁ 2 ଟଙ୍କାର ମୁଣ୍ଡ ତାଙ୍କୁ ଡାକିବି, ଉସର କମା ଟ୍ୟାଲେଣ୍ଟ ଉସର, ଆହୁରି ଦେଖନ୍ତୁ ମୁଁ ଇଏ ରାଜ କରିବି ଆଜ୍ଞା, କୌଶଲ ନଲି ଯିବି ନା ଯା, ଆମ ବଡ଼ ସାର ମାନେ ବି ଡରି ଗଲେଣି, କହୁଛନ୍ତି ଆର ମୁହଁରେ କିଏ ନାଗିବ, ଆମକୁ କହିଲେଣି 2 ଟଙ୍କାର ମୁଣ୍ଡ, ଆଇଆଇସି ଡାକ ମୁଁ ଦେଖା କରିକି ଯିବି, ଘରକୁ ନେଇକି ଯିବି କହିଲେଣି, ଏଇଠି ସାର ମାନେ ବି ଗଲୁ, ମୁଁ କାହିଁ ଯିବି, କାହିଁକି ଯିବି, ଥାନା ମୋର, ମୋର ନୁହଁ ଭାଇଙ୍କର, କି ଅବସ୍ଥାରେ ଭାଇ, ଆଜି ବାଘ ଘରେ ପୁରା ମିରିଗନାଟ, କଥାରେ ଆଜି ବାଘ ନଥିଲେ ବାଘ ଘରେ ମିରିଗନାଟ, ଆଜି ବାଘ ବି ଅଛନ୍ତି ବାଘଙ୍କ ଘରେ ମିରିଗର ନାଟ ଚାଲିଛି, ବା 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 ବା, ଦେଖା ହାରି ଖାଲି ଦେଖିକି ତାଳି ମଜେଇ ଚାଲ, ଭାଇ କହୁଛନ୍ତି ମୁଁ ଯିବିନି, ଭାଇ ତମେ ବି ଯାଅନି, ଟୋଟାଲ ଉପରେ ସେଠି ରୁହ, ଆଇଏସିଙ୍କୁ ସାଙ୍ଗରେ ଧରି ଘରକୁ ଯିବ, ଯିଏ ତମକୁ ଉସ୍କେଇଛନ୍ତି ମଦ ପିଇବାକୁ ତାଙ୍କେ ତମ କଥା ବୁଝିବେନି, ସରକାର ଉସ୍କେଇଛନ୍ତି, ସରକାରଙ୍କ ଘରେ ବସିଛ, ସରକାରିଆ ଲୋକଙ୍କ ସାମ୍ନାରେ ବସିଛ, ଆଉ ଏଇଟା ବି କହୁଛ, ସରକାରିଆ ସାର୍ଙ୍କୁ ବି କହିସାରିଲଣି, ଏ ତମେ 2 ଟଙ୍କାର ମୁଣ୍ଡ କଥାବାର୍ତ୍ତା କରିବେନି, ଆପଣ କହିବେ ଆପଣ ଆଇନ ରକ୍ଷକ ମିଛ କଥା, ଆପଣ କହିବେ ମିଛ, ଆପଣ ମିଛ କହିବେ, ତୁ 2 ଟଙ୍କାର ମୁଣ୍ଡ ତାଙ୍କୁ ଡାକିବି, ଭାଇ ମୋର ମଦୁଆ ଲୋକମାନଙ୍କୁ ପ୍ରବଳ ଭୟ, ଭାଇ ତମେ ଏଇଠି ଥାଅ, ଭାଇ କିନ୍ତୁ ଯିବେନି, କିନ୍ତୁ ଆଜ୍ଞା ମୋତେ ଯିବାକୁ ପଡ଼ିବ, ଟାଇମ୍ ଦେଖୁନାହାନ୍ତି, ଏବେ ସମୟ ହେଇଛି ଆପଣମାନଙ୍କୁ ଟାଟା ବାଏ ବାଏ କରିବାକୁ, କିନ୍ତୁ ଆପଣ ଭାବୁଥିବେ ଚାନ୍ଦିନୀ ଏବେ ପଳେଇବା, ଆଉ ଏତେ ଜୋରରେ ହସି ହସି କହୁଛି ଟାଇମ୍ ହେଲାଣି, ଆଉ ମୁଁ ପଳେଇବି, ଏଇଥିପାଇଁ ହସୁଛି, ମୁଁ ଗଲେ ତ ଆସିବି ନା, ସବୁ ଶେଷର ଗୋଟେ ସୁନ୍ଦରୀ ଆରମ୍ଭଟେ ଥାଏ, ମୁଁ ପୁଣି ଆସିବି ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ ନେଇ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ, ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ନି, ହେତୁ ଅଛି ନା ମୋର ଦୂରଭାଷର ନମ୍ବରଟା, ହେତୁ ଯଦି ନାହିଁ ଆଉ ଥରେ ହେତୁ ପକେଇ ଦେଉଛି 8093954141, ପକ୍କା ଭିଡ଼ିଓ ପଠେଇବେ, ରହିଲି, ନମସ୍କାର।